ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ କୁମାର ପୂର୍ଣ୍ଣିମା ପାଳିତ ହୁଏ ଆଜିର ଦିନରେ ଓଡ଼ିଶାର ଘରେ ଘରେ ଝିଅମାନେ ବେଶ୍ ଆନନ୍ଦର ସହ ଏହାକୁ ପାଳନ କରିଥାନ୍ତି କୁମାରୀ ଝିଅମାନେ ସକାଳୁ ସ୍ନାନ କରି ନୂଆ ବସ୍ତ୍ର ପରିଧାନ କରି ତୁଳସୀ ଚଉରା ମୂଳେ ପୂଜା କରନ୍ତି ଏକ କୁଲାରେ ଖଇ ଓ ସାତ ପ୍ରକାରର ଫଳ ନେଇ ଚଉରା ମୂଳରେ ବିଧି ସହ ପୂଜାର୍ଚ୍ଚନା କରନ୍ତି ଏହା ସହ କୁମାରୀ କନ୍ୟାମାନେ ସନ୍ଧ୍ୟାରେ ଆକାଶରେ ଜହ୍ନ ଆସିବା ପରେ ପୂଜା କରନ୍ତି ବିଭିନ୍ନ ପ୍ରକାରର ଫଳ ଖଇ ନଡ଼ିଆ କଦଳୀ ଛେନା ଦହି କ୍ଷୀର କାକୁଡ଼ି ଆଖୁ ଆଦିକୁ ଚକଟା ଭୋଗ କରି ଚନ୍ଦ୍ର ଆକୃତିର କରି ପୂଜା କରିବା ପରେ ଏହାକୁ ନିଜ ସାଙ୍ଗମାନଙ୍କୁ ଖୁଆନ୍ତି ସେହିପରି ଆଜିଠାରୁ ପ୍ରସିଦ୍ଧ ମା' ଗଜଲକ୍ଷ୍ମୀଙ୍କ ପୂଜା ବିଭିନ୍ନ ପୂଜାମଣ୍ଡପରେ ଆରମ୍ଭ ହୋଇଛି ତେବେ ଏଥର କୋରୋନା ପାଇଁ ଫିକା ପଡ଼ିଛି ମା'ଙ୍କ ପୂଜା ତେବେ ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ତେବେ ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ କୁମାର ପୂର୍ଣ୍ଣିମା ପାଳିତ ହୁଏ ଆଜିର ଦିନରେ ଓଡ଼ିଶାର ଘରେ ଘରେ ଝିଅମାନେ ବେଶ୍ ଆନନ୍ଦର ସହ ଏହାକୁ ପାଳନ କରିଥାନ୍ତି କୁମାରୀ ଝିଅମାନେ ସକାଳୁ ସ୍ନାନ କରି ନୂଆ ବସ୍ତ୍ର ପରିଧାନ କରି ତୁଳସୀ ଚଉରାମୂଳରେ ପୂଜା କରିଥାନ୍ତି ତେବେ ସେହିପରି ଆଜିଠାରୁ ପ୍ରସିଦ୍ଧ ମା' ଗଜଲକ୍ଷ୍ମୀଙ୍କ ପୂଜା ବିଭିନ୍ନ ପୂଜାମଣ୍ଡପରେ ଆରମ୍ଭ ହୋଇଛି ତେବେ ଏଥର କରୋନା ପାଇଁ ଫିକା ପଡ଼ିଛି ମା'ଙ୍କ ପୂଜା ତେବେ କୁମାରୀମାନେ ଏକ କୁଲାରେ ଖଇ ସାତ ପ୍ରକାର ଫଳ ନେଇ ଚୌରା ମୂଳରେ ବିଧି ସହ ପୂଜାର୍ଚ୍ଚନା କରନ୍ତି ଏହା ସହ କୁମାରୀ କନ୍ୟାମାନେ ସନ୍ଧ୍ୟାରେ ଆକାଶରେ ଚନ୍ଦ୍ର ଆସିବା ପରେ ପୂଜା କରିଥାନ୍ତି ବିଭିନ୍ନ ପ୍ରକାର ଫଳ ଖଇ ନଡ଼ିଆ କଦଳୀ ଛେନା ଦହି କ୍ଷୀର କାକୁଡ଼ି ଆଖୁ ଆଦିକୁ ଚକଟା କରି ଚନ୍ଦ୍ର ଆକୃତିର କରି ପୂଜା କରିବା ପରେ ଏହାକୁ ନିଜ ସାଙ୍ଗମାନଙ୍କ ସହିତ খাই তবে সেপর আজি এ প্রসিদ্ধ মা গজলক্ষ্মী পূজা বিভিন্ন পূজা মণ্ডপে আরম্ভ হয়েছি তবে এথর করোনা ফিকা পড়ছে মাং পূজা আজ হচ্ছে পবিত্র কুমার পূর্ণিমা ও গজলক্ষ্মী পূজা আশ্বিন মাছ পূর্ণিমা তিথি কুমার পূর্ণিম পাড়িত হুয়ে ଆଜିର ଦିନରେ ଓଡ଼ିଶାର ଘରେ ଘରେ ଝିଅମାନେ ବେଶ୍ ଆନନ୍ଦର ସହ ଏହାକୁ ପାଳନ କରିଥାନ୍ତି କୁମାରୀ ଝିଅମାନେ ସକାଳୁ ସ୍ନାନ କରି ନୂଆ ବସ୍ତ୍ର ପରିଧାନ କରି ତୁଳସୀ ଚଉରା ମୂଳରେ ପୂଜା କରିଥାନ୍ତି ସେହିପରି ଆଜିଠାରୁ ପ୍ରସିଦ୍ଧ ମା' ଗଜଲକ୍ଷ୍ମୀଙ୍କ ପୂଜା ବିଭିନ୍ନ ପୂଜାମଣ୍ଡପରେ ଆରମ୍ଭ ହୋଇଛି କି